ବନ୍ୟା ସମ୍ପର୍କରେ ମୁଁ କେବଳ କହିବି, ଆପଣ ଜାଣିଛନ୍ତି ମୋ ଅଞ୍ଚଳ, ମୋ ନିର୍ବାଚନ ମଣ୍ଡଳୀ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ, ଧନୁଆର ଯେଉଁ ବନ୍ୟା ମୋ ନିର୍ବାଚନ ମଣ୍ଡଳୀରେ ପ୍ରାୟ ପାଖାପାଖି 22ଟା ପଞ୍ଚାୟତରେ ଏହାକୁ ଘଟଣାଟି ଜଳମଗ୍ନ ହେବ, ଏବଂ ଆମର ଯେତେବେଳେ ନଈରୁ ପାଣି ଛାଡ଼ିବ ସେତେବେଳେ ଆମର ପାଣି ଏପଟେ ମାଡ଼ିବ। କାହିଁକି ନା ଆଗରୁ ମୋ ଛାତ୍ର ଜୀବନରେ ମୁଁ ଧନୁଆ ସମ୍ପର୍କରେ କହିଛି, ଏହା ହେଉଛି ମନୁଷ୍ୟକୃତ ବନ୍ୟା। ଏହା ଏ ବନ୍ୟାର ବିରୁଦ୍ଧରେ ମାନ ଗୋପବନ୍ଧୁ ଦାସ ଲଢ଼େଇ କରିଥିଲେ ଡଭାର ଅଞ୍ଚଳରେ, ଯେଉଁଟାକି ମୋ ନିଜ ନିର୍ବାଚନ ମଣ୍ଡଳୀରେ ଯାଉଛି। ଅଚ୍ୟୁତପୁର ଭଇଁଚୁଆ ଯୋଡ଼େ କାର୍ଯ୍ୟ କୁଶଭଦ୍ରା ଭାର୍ଗବୀରୁ ପାଣି ଡିସଚାର୍ଜ କରାହୁଏ, ସେଇଥିରେ ଧନୁଆରେ ବନ୍ୟା ହୁଏ, ଖଲାସ ହୁଏ। ତେଣୁ ଧନୁଆ ଅଞ୍ଚଳ, କୁଶଭଦ୍ରା ଅଞ୍ଚଳ, ଭାର୍ଗବୀ ଅଞ୍ଚଳରେ ଜନସାଧାରଣ ବା ଦୁଇଟାଯାକ ନଈ ଯଦି ଏ କାର୍ଯ୍ୟରେ ପାଣି ନଯିବ ତାହେଲେ ସେ ଦୁଇଟାଯାକ ନଈର ବିପଦ ନିଶ୍ଚିନ୍ତ ଭାବରେ ହେବ ସେ ଅଞ୍ଚଳରେ। ତେଣୁ ସ୍ୱାଧୀନତା ପୂର୍ବରୁ ଏ ବ୍ୟବସ୍ଥାକୁ ଘଟଣାଟି ଇଂରେଜ ସମୟରେ ହୋଇଛି, ତେଣୁ ଚଳିତ ବର୍ଷ ଆମେ ଚେଷ୍ଟା କରିଛୁ ଧନୁଆ ନଦୀ ଖନନ ଠାରୁ ଆରମ୍ଭ କରି ଯେଉଁଟା ପାଣି ବ୍ଲକେଜ୍ ହେଉଥିଲା ତା'ର ବ୍ରିଜ୍, ବିଭିନ୍ନ 6ଟା ବ୍ରିଜ୍ ହୋଇଛି ତା ପାଣି ନିଷ୍କାସନ ପାଇଁ, ବୋଇତବଙ୍ଗା ବ୍ରିଜ୍ ଠାରୁ ଆରମ୍ଭ କରିକିରି ନିମାପଡ଼ା ଧନୁଆ ଉପରେ ବ୍ରିଜ୍, ବଳଙ୍ଗା ନିମାପଡ଼ା ବଳଙ୍ଗା ରାସ୍ତାରେ, ତା ସତ୍ତ୍ୱେ ମଧ୍ୟ ଆଜିର ଦିନରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ପ୍ରାୟ 40ରୁ ଉର୍ଦ୍ଧ ଗାଁରେ ପାଣି ଅଲରେଡ଼ି ପ୍ରବେଶ କରିସାରିଛି। ଆସନ୍ତାକାଲି ନିଶ୍ଚିନ୍ତ ମଧ୍ୟ ଆହୁରି 30ରୁ ଉର୍ଦ୍ଧ ଗାଁ ପ୍ରବେଶ ପାଣି ନିଶ୍ଚିନ୍ତ ଭାବରେ କରିବ, ପାଖାପାଖି 100 ଗାଁରେ ନିଶ୍ଚିତ ଭାବରେ ପାଣି ପ୍ରବେଶ କରିବ। 22ଟା ପଞ୍ଚାୟତ ଆମର ଆଫେକ୍ଟ ହେବା ପାଇଁ ଯାଉଛି, ତେଣୁ ସେଥିପାଇଁ ଡଙ୍ଗାର ବ୍ୟବସ୍ଥା କରାଯାଇଛି ଏବଂ ରିଲିଫ୍ ବ୍ୟବସ୍ଥା କରାଯାଇଛି। ମୁଁ ଗତକାଲି ଏବଂ ପରଦିନ ଦୁଇ ଦିନ କାଳ ବନ୍ୟାଞ୍ଚଳ ବୁଲିକରି ଆସିଛି ଏବଂ ଆସନ୍ତାକାଲି ମଧ୍ୟ ବନ୍ୟାଞ୍ଚଳକୁ ଯାଉଛି। ପ୍ରଶାସନ ସଜାଗ ଅଛି, ବ୍ଲକ ପ୍ରଶାସନ, ନିମାପଡ଼ାର, ଗୋପର, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଆଜି ଯାଇକରି ଅଲରେଡ଼ି ବନ୍ୟାଞ୍ଚଳ ଆଜି ଜିଲ୍ଲାପାଳ ମଧ୍ୟ ଗସ୍ତ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ବନ୍ୟା ପ୍ରପୀଡ଼ିତ ଜନସାଧାରଣଙ୍କ ପାଇଁ ଯାହା ଆବଶ୍ୟକୀୟ ପଦକ୍ଷେପ ନିଆହେଉଛି।